Ready, teacher. Sit down, sit down. Ready, ready, dance. ପିଲେ କାଲି ଯୋଉ ପାଠ ପଢିଥିଲି ସବୁ ମନେ ଅଛି ତ? ତାହେଲେ ମୁଁ ଆଜି ତମକୁ ଗୋଟେ ପ୍ରଶ୍ନ ପଚାରିବି, କହିଲ ଦେଖି ତମେ ତମ ବଡ ହେଲେ କଣ ହବାକୁ ଚାହୁଁଛ? ଆଗେ ମତେ କହିବ ରାଜଲକ୍ଷ୍ମୀ। ଡାକ୍ତର ହେବି। କ୍ଷୀରାଦି? अच्छा। ଇଞ୍ଜିନିୟର। ପୁଷ୍ପାଞ୍ଜଳି? ପୋଲିସ। ଜୟଦେବ? ଆଇପିଏସ୍। ବଳରାମ? ଆଜ୍ଞା ମୁଁ ବିଜନେସ କରିବି। A few moments later. ଗୁପଚୁପ କିଏ ଖାଇବ ଆସ ଗୁପଚୁପ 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 କିଏ ଖାଇବ ଆସ ଗୁପଚୁପ। कौन है ये लोग? कहां से आते हैं ये? ଗୁପଚୁପ ଗୁପଚୁପ କିଏ ଖାଇବ ଆସ ଗୁପଚୁପ।